ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଚାଇନା ଆକ୍ଚୁଆଲି ଫାଷ୍ଟ କଣ୍ଟ୍ରି ହେଲା ୱାର୍ଲଡରେ ଯେଉଁଟାକି COVID-19 ପାଇଁ କିମ୍ବା କରୋନା ପାଇଁ ଏବେ ମେଡ଼ିସିନ ତିଆରି କରିଛି। ଦେଖନ୍ତୁ, ତିଆରି କରିଛି ଇନ୍ ଦ ସେନ୍ସ, ଆପଣ ଭୁଲ ବୁଝିବେନି କି ଜଷ୍ଟ ଲୋକଙ୍କ ପାଇଁ ଏଇଟା ତିଆରି ହୋଇଗଲାଣି, ଜଷ୍ଟ ଖାଇଦେଲେ କରୋନା ଛାଡ଼ିଯିବ, ସେମିତି କିଛି ବିଲକୁଲ ନୁହଁ। କାହିଁକିନା ଏଇଟା ଟ୍ରାଏଲ୍ ବେସିସ୍ରେ ଅଛି। ହଁ, ଆମେ ଏଇଟା କହିପାରିବା ଯେ ଚାଇନା ବର୍ତ୍ତମାନ କେସ୍ରେ ତା'ର ଯେଉଁ ୱୁହାନ୍ ସହରରୁ ଷ୍ଟାର୍ଟିଂ ହୋଇଥିଲା, ତ ସେଇଟା ଜାନୁଆରୀରେ ସେ ଆକ୍ଚୁଆଲି କିଛି ଲୋକଙ୍କ ଉପରେ ଟ୍ରାଏଲ୍ କରିଛି, ଯେଉଁଟାକି ଚାଇନା କହିବା ଅନୁସାରେ ତାକୁ ସକ୍ସେସ୍ ମିଳିଛି। ବଟ୍ ଚାଇନା ତା'ର ଆକ୍ଚୁଆଲି ସେଠି ଯେଉଁ ମିଡ଼ିଆ ସେଠି ଆକ୍ଚୁଆଲି ଫ୍ରିଡମ୍ ନୁହନ୍ତି, ଚାଇନା ଗଭର୍ଣ୍ଣମେଣ୍ଟ ସେସବୁ ଜିନିଷ ପ୍ରେସ୍କୁ ତାଙ୍କର କଣ୍ଟ୍ରୋଲ୍ କରେ। କେତେ ଦୂର ସେଠି ମେଡ଼ିସିନ୍ ଦ୍ୱାରା କିମ୍ବା ଟ୍ରାଏଲ୍ ଦ୍ୱାରା ଲୋକ ସକ୍ସେସ୍ ପାଇଛନ୍ତି ସେଇଟା ଆକ୍ଚୁଆଲି ବଡ଼ କଥା। ବଟ୍ ଏବେ ଯେଉଁ କଥା ଆସୁଛି, ଚାଇନା ଏବେ ଚେଷ୍ଟା କରୁଛି ତା'ର ଯେଉଁ ପ୍ରକାର କ୍ଲିନିକାଲ୍ ଟ୍ରାଏଲ୍ ଥିଲା ୱୁହାନ୍ ସହରରେ କେତେ ପେସେଣ୍ଟ ଉପରେ, ସେଇ ଜିନିଷକୁ ସେ ଏବେ ଟ୍ରାଏ କରୁଛି ବାହାର ଯେଉଁ ସିଟିରେ କିମ୍ବା ବାହାର କଣ୍ଟ୍ରିରେ ସେଇଟାକୁ ସେ ଟ୍ରାଏଲ୍ କରିବ। ଟ୍ରାଏଲ୍ କଲେ ଇନ୍ ଦ ସେନ୍ସ କ'ଣ, ସେଇଟା ତାକୁ ପ୍ରୁଭ୍ କରିବା ପାଇଁ ଇଜି ହେବ କି ହଁ ଚାଇନା ଯେ ଫାଷ୍ଟ କଣ୍ଟ୍ରି ହେଲା ଏଇଥିପାଇଁ ଆକ୍ଚୁଆଲି ମେଡ଼ିସିନ୍ ତିଆରି କରିଛି, ଯେଉଁଟାକି ଯାହାଦ୍ୱାରା ଚାଇନା ତ ସକ୍ସେସ୍ ପାଇଛି ତାହାଦ୍ୱାରା ବାକି ଯେଉଁ ଅଲଗା କଣ୍ଟ୍ରିରେ ଏସବୁ ଜିନିଷ ଅଛି ସେ ଜିନିଷ ବି ସେମାନେ କ୍ଲିଅର୍ ହୋଇଛନ୍ତି ଏଇ ଡିଜିଜ୍ରୁ। ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଭାରତ ଏଇ ଷ୍ଟେଜ୍ରେ କ'ଣ କରିବା ଦରକାର। ଦେଖନ୍ତୁ, ରିଲେସନ୍ କଥା ଯଦି ଧରାଯିବ ଚାଇନା ଆଉ ଭାରତ, ଏବେ ଜିନ୍ପିଙ୍ଗ୍ ଆମର ଆସିଥିଲେ, ତାମିଲନାଡ଼ୁ ଆସିଥିଲେ, ମୋଦିଙ୍କ ସହିତ ଭେଟିଥିଲେ, ତ ଖରାପ ରିଲେସନ୍ ଆମେ କହିପାରିବାନି। ହଁ, ଡୋକଲାମ୍ ଇସ୍ୟୁ ଥିଲା କିଛି ସେ ଇସ୍ୟୁ ନେଇକି ଚାଇନା ଇଣ୍ଡିଆନ୍ ବର୍ଡ଼ର୍ରେ, ବଟ୍ ସେ ଇସ୍ୟୁ ଏବେ ସେଥିପାଇଁ ବଡ଼ କଥା ନୁହେଁ। ଏବେ ହେଲା ଦେଶ ପାଇଁ କେମିତି ଭଲ ମେଡ଼ିସିନ୍ ବାହାର ହେବ କିମ୍ବା ଲୋକଙ୍କ ପାଇଁ କେମିତି ଜଲ୍ଦି ମେଡ଼ିସିନ୍ ବାହାରି ଆସିବ। ତ ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ଏ ମେଡ଼ିସିନ୍ ଏକ୍ସେପ୍ଟ କରିବ କି ନାହିଁ ଚାଇନା। ଦେଖନ୍ତୁ, ମଣିଷ ଜୀବନ ଅପେକ୍ଷା କୌଣସି ପ୍ରକାର ଟ୍ରେଡ୍ କି ରିଲେସନ୍ ଅଲଗା ଜିନିଷ ବଡ଼ ନୁହେଁ, ତେଣୁ ଯେତେବେଳେ ମଣିଷ ଜାଣି ଯାଉଛି, ଭାରତ ସରକାର ଏଇଟା ଚେଷ୍ଟା କରୁଛି କି ଜଲ୍ଦି ସେ ଜଲ୍ଦି ସେ କେଉଁ ବି କଣ୍ଟ୍ରିରୁ ହେଉ, କେମିତି ଯଦି ଟ୍ରାଏଲ୍ ହେଲା ପରେ ଭଲ ଭ୍ୟାକ୍ସିନ୍ ଆସୁଛି, ରିଏଲି ସେଥିରେ ଲୋକ ମୁକ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ଭାରତ ତାକୁ ଆସେପ୍ଟ କରିବ, ସେଥିରେ କିଛି ଦ୍ୱିଧା ନାହିଁ। ବଟ୍ ବର୍ତ୍ତମାନ କେସ୍ ଯଦି ଆମେ କହିବା, ଭାରତରେ ଏବେ କମ୍ୟୁନିଟି ସ୍ପ୍ରେଡ୍ ନୁହେଁ, ଏବେ ନର୍ମାଲ୍ ମଣିଷ ଟୁ ମଣିଷ ଏବେ ଚାଲିଛି, ଯେଉଁଟାକି ପ୍ରିଭିୟସ୍ ହିଷ୍ଟ୍ରି ଥିଲା, କିନ୍ତୁ କମ୍ୟୁନିଟି ସ୍ପ୍ରେଡ୍ ହେଇନି। ଯଦି କମ୍ୟୁନିଟି ସ୍ପ୍ରେଡ୍ ୱାନ୍ସ ହେବା ଷ୍ଟାର୍ଟ ହୁଏ, ତାହେଲେ ଭାରତ ପାଇଁ ଏବେ ଯେଉଁ 5-10 ବର୍ଷ ଆଗକୁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ବିଷୟ ରହିବ। ବଟ୍ ଯଦି କମ୍ୟୁନିଟି ସ୍ପ୍ରେଡ୍ ନ ହୁଏ, ଭାରତ ପାଇଁ ଏବେ ବି ସମୟ ଅଛି ତା ଇକୋନୋମିକୁ ବର୍ଷେ କିମ୍ବା ହାର୍ଡ଼ଲି 2 ବର୍ଷ ଭିତରେ ଯେଉଁ 5-6 GDP ଥିଲା ସେଇଠି ଜାଗାରେ ଯାଇ ପହଞ୍ଚିପାରିବ। ଚେଷ୍ଟା ଭାରତ ନିଶ୍ଚିତ କରିବ ଜଲ୍ଦି ସେ ମେଡ଼ିସିନ୍ ୟୁଜ୍ କରିବା ପାଇଁ, ପ୍ଲସ୍ ଇକୋନୋମିକି ରିକଭର କରିବା ପାଇଁ। ଆଇ ଥିଙ୍କ୍ ଏଥିରୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଶିଖିବାକୁ ମିଳିଛି, ଲାଇକ୍ କରନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।